ପୁଣି ଏକ ବଡ଼ ଖରାପ ଖବର। ଗୋଇଠିରେ ଆଘାତ ଏବଂ ଆଣ୍ଠୁ ଫୁଲା ହେତୁ ଷ୍ଟାର ପେସର ମହମ୍ମଦ ସାମି 14 ମାସରୁ ଅଧିକ ସମୟ ଧରି ଆନ୍ତର୍ଜାତୀୟ କ୍ରିକେଟଠାରୁ ଦୂରେଇ ରହିଛନ୍ତି। ତାଙ୍କୁ ଟି-20 ସିରିଜ୍ ପାଇଁ ଦଳରେ ସ୍ଥାନ ଦିଆଯାଇଥିଲା ଏବଂ ସେ ବୋଲିଂ ମାଧ୍ୟମରେ ଚାମ୍ପିୟନ୍ସ ଟ୍ରଫି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବେ ବୋଲି ଆଶା କରାଯାଉଥିଲା। ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆର ବ୍ଲୁ ଜର୍ସିରେ ଚମତ୍କାର ପ୍ରଦର୍ଶନ କରିବା ଅପେକ୍ଷା ବୃଦ୍ଧି ପାଇଛି। ଗୋଇଠିରେ ଆଘାତ ଏବଂ ପରେ ଆଣ୍ଠୁ ଫୁଲିବା କାରଣରୁ ପ୍ରାୟ 14 ମାସ ଆନ୍ତର୍ଜାତୀୟ କ୍ରିକେଟ ବାହାରେ ଥିବା ସାମି ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି, କିନ୍ତୁ ସେ ପ୍ରଥମ ମ୍ୟାଚ୍ରେ ଖେଳିପାରି ନଥିଲେ। ଏବେ ବିଶ୍ୱାସ କରାଯାଏ ଯେ ତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଉ କିଛି ସମୟ ଲାଗିପାରେ ଏବଂ ସେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମଧ୍ୟ ଖେଳିପାରିବେ ନାହିଁ। ଦ୍ୱିତୀୟ ଟି-20ରେ ଖେଳିବା ମଧ୍ୟ କଷ୍ଟକର ହୋଇପାରେ। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଷ୍ଟାର ପେସର ସାମି ଦ୍ୱିତୀୟ ଟି-20 ମ୍ୟାଚ୍ରୁ ମଧ୍ୟ ବସିପାରନ୍ତି। ଏହି ମ୍ୟାଚ୍ 25 ଜାନୁଆରୀ ଶନିବାର ଦିନ ଚେନ୍ନାଇର ଏମ୍ ଚିଦାମ୍ବରମ୍ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱାସ କରାଯାଏ ଯେ ସାମି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ତାଙ୍କୁ ଏକାଦଶରେ ଖେଳିବାର ସ୍ଥାନ ନ ପାଇବାରୁ ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନ ଉଠିଥିଲା ଏବଂ ବର୍ତ୍ତମାନ ଏହି ରିପୋର୍ଟ ଦ୍ୱାରା ଏହି ଦାବିଗୁଡ଼ିକ ମଜବୁତ ହେଉଛି। କୋଲକାତାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ପରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା କହିଥିଲେ ଯେ ସାମି ସମ୍ପୂର୍ଣ୍ଣ ଫିଟ୍, କିନ୍ତୁ ତାଙ୍କୁ କାହିଁକି ଦଳରେ ଅଭିଯୁକ୍ତ କରାଯାଇ ନାହିଁ, ଏହା ଦଳ ପରିଚାଳନାର ନିଷ୍ପତ୍ତି। ଏହି ଟି-20 ମ୍ୟାଚ୍ ପୂର୍ବରୁ ୱାର୍ମଅପ୍ ସମୟରେ ସାମି ତାଙ୍କ ରନ୍ଅପ୍ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯଦି ସାମି ଫିଟ୍ ନୁହନ୍ତି, ତେବେ ଏହି ସିରିଜ୍ ଅପେକ୍ଷା ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ସମସ୍ୟା ହୋଇପାରେ।